ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତ ବାପା ମା' ଚାହାନ୍ତି ନିଜ ପିଲାକୁ ଗାଁରୁ ସହରକୁ ପାଠ ପଢ଼ାନ୍ତି। ପାଠ ପଢ଼ି ପିଲେ ଭଲ ମଣିଷ ହେବେ, ଭଲ ଚାକିରିଟେ କରିବେ। ଯେତେବେଳେ ସିଏ ଚାକିରି କରନ୍ତି ନା, ଆପଣ ଦେଖି ଧୀରେ ଧୀରେ ତାଙ୍କ କଥା ବଦଳିବ, ପିନ୍ଧିବା ପୋଷାକ ବଦଳିବ। ଗାଁ ଝାଟିମାଟି କରିବା ସେ ଭୁଲି ଯାଆନ୍ତି। ସହରରେ ଗାଡ଼ି ଘୋଡ଼ା, କୋଠା ବାଡ଼ି ସେ କିଣି ନିଅନ୍ତି। ସେମିତି ଦିନେ ପୁଅ ଆସିଥିଲା ଗାଁକୁ। ବାପା ପଚାରେ, "ବାପା, ଆଜି ମୋର ସବୁକିଛି ଅଛି। ଦୁନିଆଦାର ପଇସା ନା, ସାରା ଦୁନିଆ ସେ କିଣି ନେବ।" ଏମିତି ବି ବାପା ମା ବାପା କହିଲେ, "ବାବୁରେ, ମୁଁ ପ୍ରଥମ ଥର ଦେଖୁଛି ଦୁନିଆରେ ତୁ ଗୋଟିଏ ପୁଅ ଯିଏକି ତୁ ଟଙ୍କା ହେଲେ ତୁ ସବୁକିଛି ଭୁଲି ଯାଉଛୁ, କହୁଛୁ ଟଙ୍କା ଥିଲେ ସବୁକିଛି କିଣି ନେବ।" ଏମିତି ବାପା ମାଆକୁ, "ତୁ ଜାଣିଛୁ ତୋତେ ମଣିଷ କରିବାକୁ କେତେ ବାପା ମା' ମେହନତ କରୁଛୁ? ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ଏକ କରି ତୋତେ ଆମେ ସହରକୁ ପାଠ ପଢ଼ା ଛାଡ଼ିଥିଲୁ। ତୁ ଆଜି ଏଇଆ ଉତ୍ତର ଦେଲୁ? ପୁଅରେ, ତୁ ଭୁଲି ଯାଉଛୁ ବୋଧେ, କାଲି ତୁ କେଉଁଠି ଭୁଲ କଲେ ତୋ ଭୁଲ ମାଗିବା ପାଇଁକି ଜନ୍ମ କଲା ବାପା ମା' ଗୋଟେ କିଣିପାରିବୁନୁ, ସବୁକିଛି କିଣି ନେବୁ। ମନେ ରଖ, ଏ ଦୁନିଆରେ ବାପା ମାଆକୁ ଅଶାନ୍ତି କରି କେହି କେବେ ଶାନ୍ତିରେ ରହିନାହାନ୍ତି। ସଦାବେଳେ ବାପା ମା' କହନ୍ତି, ତୁ ମୋତେ ପଛେ ଖାଇବାକୁ ନ ଦେ, ପିନ୍ଧିବାକୁ ନ ଦେ, କିନ୍ତୁ ଶେଷ ବେଳେ ମୁହଁରେ ପାଣି ଦେବୁ, ଜୁଇରେ ଶୋଳାଟେ ନିଆଁ ଟିକେ ଦେବୁ। ନିଜକୁ କେତେବେଳେ ବଡ଼ ଭାବିବୁନୁ ପୁଅ। ଧନ ଆଜି ଅଛି, କାଲି ନଥିବ, କିନ୍ତୁ ସର୍ବଦା ବାପା ଆଶୀର୍ବାଦ ସଦାବେଳେ ତୋ ଉପରେ ଥିବ। ଏଇଟା ମନେ ରଖିଥିବୁ।" କହିବାରେ କିଛି ଭୁଲ ଭଟକା ଥାଏ, ଆପଣମାନଙ୍କ ବଡ଼ ମୋତେ କ୍ଷମା କରିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ।